ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ବନ୍ଦକୁ ଜୋରଦାର କରିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ରାଜଧାନୀ ଭୁବନେଶ୍ୱରରେ ସକାଳ ସକାଳ ପିକେଟିଂ କରି ରାସ୍ତାଘାଟ ସହ ରେଳ ଅବରୋଧ କରୁଥିଲା ବେଳେ ଦିନ ଦଶଟା ପରେ ରାଜଧାନୀରେ ଟାଉନ୍ ବସ୍ ସମେତ ବିଭିନ୍ନ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ବ୍ୟାଙ୍କ ଓ ଦୋକାନ ବଜାର ବନ୍ଦ ରହିଛି। ଆଉ ଏହି ବନ୍ଦ ସୋମବାର ଓ ମଙ୍ଗଳବାର ଦୁଇ ଦିନ ଧରି ଚାଲିବ। आमर एहिपरि भिडियो देखिबा पई आम चैनल को लाइक शेयर एवं सब्सक्राइब करंतु और आम बेल आइकन को बजेबा पई जमारो भूलिबे नाही।